ତେଣୁ ସେ ବିଷୟରେ ମୁଁ ଆଉ ତର୍ଜମା କରିବାକୁ ଚାହୁଁନି। ଆମର ଯୋଉ ରିଭ୍ୟୁ ହବ କାହିଁକି କ୍ଷତି ହେଲା 28,000 ଭୋଟ, ତାପରେ ତର୍ଜମା କରାଯିବ। ସମସ୍ତେ ଆମର ଯୋଉମାନେ ଲିଡର ଅଲ୍ ଏକ୍ସ ପିସି ପ୍ରେସିଡେଣ୍ଟ, ପ୍ରେଜେଣ୍ଟ ପିସି ପ୍ରେସିଡେଣ୍ଟ, ସେକ୍ରେଟେରୀ, ଏମ୍ପି, ଏମ୍ଏଲ୍ଏ ମାନେ, ପୁରୁଖା ଲିଡର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସବୁ ବସିକି ରିଭ୍ୟୁ କରାଯିବ। କେବେ? ଏ ଆର ମାସରେ ଜାନୁଆରୀ 15-20 ଭିତରେ।